ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ମୁଁ ଆପଣଙ୍କୁ, ମୁଁ ଆପଣଙ୍କ ଚେହେରା ଦେଖାଉଛି। ମାନେ ବ୍ୟାକଗ୍ରାଉଣ୍ଡ କ'ଣ ଅଛି ଦେଖନ୍ତୁ, ଗୋଟେ ଜଙ୍ଗଲ, ଆମ ଗାଁରେ ଜଙ୍ଗଲ। ମୋତେ ଭିଡ଼ିଓ କରିବାକୁ ଲାଜ ଲାଗୁନି, କିନ୍ତୁ ପ୍ରାୟ ପିଲା କମେଣ୍ଟ କରୁଛନ୍ତି କି ତୁ ଏମିତି ଭିଡ଼ିଓ କରୁଛୁ, ସେମିତି ଭିଡ଼ିଓ କରୁଛୁ, 2000 ସବସ୍କ୍ରାଇବର ଅଛି, 1500 ସବସ୍କ୍ରାଇବର ଅଛି, 1000 ସବସ୍କ୍ରାଇବର ଅଛି, ତୁ କିଛି ଜାଣୁନୁ, ଖାଲି ଭିଡ଼ିଓ କରୁଛୁ, କ'ଣ ପାଇଁ ଭିଡ଼ିଓ କରୁଛୁ, କ'ଣ ଦରକାର? ଆପଣ, ମୁଁ ଆପଣଙ୍କୁ ଗୋଟିଏ କହୁଛି, ଗୋଟିଏ କଥା ମନେ ରଖନ୍ତୁ। ନିଜ ଭିତରେ, ନିଜ ମନ ଭିତରେ ଗୋଟେ ଚ୍ୟାଲେଞ୍ଜ ଲଗେଇ ଦିଅନ୍ତୁ କି ମୁଁ ଏଇ କାମଟା କରିବି ମାନେ କରିବି। ଆଜି ନହେଲା କାଲି, କାଲି ନହେଲା ପରଦିନ, ପରଦିନ ନ ହେଲା ତା ପରଦିନ, କରିବାଟା କରିବି, ଦିନେ ଦେଖେଇ ଦେବାଟା ଦେଖେଇଦେବି। ଯେମିତି ଆମେ ଜଣଙ୍କର ମାନେ ଲେବର କାମ ଯେତେବେଳେ ମୂଲିଆ ଲାଗିଯାଉଛି, ଜଣଙ୍କର ଯେମିତି ଟଙ୍କା 300 400 ପାଇଁ ଯେମିତି କାମ କରିବାକୁ ଲାଗୁଛି, ସେଇ 300 400 ପାଇଁ ପୁରା ଦୃଢ଼ ମନୋଭାବନା କରିକି, କାଳେ କାମଟା ଭୁଲ ହେଇଗଲେ ପଇସା ଦବନି କି, ସେଇ ଡରଟା ଯେମିତି ମନରେ ରହୁଛି, ସେମିତି ୟୁଟ୍ୟୁବ୍ ଭିଡ଼ିଓ ହଉ କି ଫେସବୁକ୍ ଭିଡ଼ିଓ ହଉ କି ଯେଉଁ କାମଟା କରୁଛ, ହେଲା, ଯେଉଁ କାମଟା ଇନଷ୍ଟା ଭିଡ଼ିଓ ହଉ କି ଯାହା ବି, ଯେଉଁ କାମଟା କରୁଛ, ପୁରା ମନ ଜ୍ଞାନ ଦେଇ କର, ହେଲା। ପୁରା ଜିଗର ଲଗେଇଦିଅ, ପୁରା ଜାନ୍ ଜିଗର ଲଗେଇଦିଅ, ଦେହରୁ ଦେହ ପୁରା ପସିନା କାଢ଼ିଦିଅ, ଝାଳ କାଢ଼ିଦିଅ, ହେଲା। ପୁରା ପୁରା ମେହନତ କର, ମେହନତ କରି ଚାଲ, ଦେଖିବ ଦିନେ ନା ଦିନେ ତୁମକୁ ସକ୍ସେସ୍ ମିଳିବ। ଭାଇ, ମନ ଭିତରେ ଗୋଟେ ଚ୍ୟାଲେଞ୍ଜ ଲଗେଇ ଦିଅ କି 5 ବର୍ଷ ଭିତରେ ମୁଁ କ'ଣ କରୁଛି, କ'ଣ କରୁଛି। ଯଦି ଚ୍ୟାଲେଞ୍ଜଟା ଲଗେଇକି ଯଦି ସକ୍ସେସ୍ ନ ହେଲ, ଭାଇ, ମୋତେ କହିବ ନିହାତି। ମୁଁ ତୁମକୁ କହୁଛି, ସକ୍ସେସ୍ ହେବାଟା ହେବା ମାନେ ନିଶ୍ଚୟ ହେବ, ନିଶ୍ଚୟ ହେବ। ଭାଇ, ମୁଁ ମାନେ ଏକା ଆସିକି ଭିଡ଼ିଓଟା କରୁଛି, ମୁଁ କାହାକୁ କିଛି କହିପାରିଲିନି। ଏଠି ପାଞ୍ଚଟା ପିଲା ବସିଥିଲେ। ଦେଖନ୍ତୁ, ଏଇଟା ହେଲା କ୍ରିକେଟ୍ ପିଚ୍ଟା, ବୁଝିପାରିଲେ? ସେଇଠି ପାଞ୍ଚ ଛଅଟା ପିଲା ଅଛନ୍ତି। ମୁଁ କହିଲି, କହିଲି ଆଜି ଗୋଟେ ବ୍ଲଗ୍ ଭିଡ଼ିଓ କରିବି ଆଉ ମୁଁ ଟିକେ ଜଣେଇ, ମୋର ଗୋଟେ ଚ୍ୟାନେଲ୍ ଅଛି। ନା, ତୋର କ'ଣ ଚ୍ୟାନେଲ୍ ଅଛି? ତୁ କି ଭିଡ଼ିଓ କରିବୁ ଆଉ ତୋର କିଏ ଦେଖିବ ସେ ଭିଡ଼ିଓ? ମୋତେ ଏମିତି କହୁଛି। ମାନେ ଦେଖ ଭାଇ, ମୋର ଯଦି ପାଞ୍ଚ ଜଣ ଭିଡ଼ିଓ ଦେଖିଲେ ନା, ପାଞ୍ଚ ଜଣ ଭିଡ଼ିଓ ଦେଖିଲେ, କାଲି ତା ପରଦିନ 15 ଜଣ ଦେଖିବେ, ତା ପରଦିନ ଆଉ ପାଞ୍ଚ ଜଣ ଦେଖିବେ, ତ କେତେ ହେଲା? ପାଞ୍ଚ ତିରିକି 15, 15 ଜଣ ହେଲେ। ଯଦି ଏମିତି ହେଇ ଦିନେ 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 ହେଇକି 5, 10, 20 ହେଇକି ଏମିତି ବଢ଼ି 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 200 ହେବ, 200ରୁ ବଢ଼ି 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 2000 ହେବ, 2000ରୁ ବଢ଼ି ବଢ଼ି କେତେ ହେବ? 2 ଲକ୍ଷ ହେବ। ସବୁ ପାଇଁ ଭାଇ ଟାଇମ୍ ଲାଗିବ। ସମୟକୁ ଅପେକ୍ଷା କର, ନିଜ କର୍ମ କରି ଚାଲ। ଯେଉଁ କାମ କରୁଛ, ମନ ଜ୍ଞାନ ଦେଇ କର। ଯେମିତି କାମ ଜାଣିଲେ କି ଜାଣିବ ଯେତେବେଳେ କାମ କି ଏଇ କାମଟା ମୋତେ ସିଏ କରିଛି, ସେ ମାନେ କାମକୁ ଯେମିତି ଖୁସି ଲାଗୁଥିବ କି ତା ଦ୍ୱାରା ମୋ କାମଟା ହେଇଛି, ସେମିତି ମନ ଭିତରେ ଭାଇ ଜାନ୍ ଜିଗର ଲଗେଇଦିଅ, ହେଲା। ଯେଉଁ କାମଟା କରୁଛ, ମନ ଭିତରେ ଗୋଟେ 5 ବର୍ଷର ଚ୍ୟାଲେଞ୍ଜ ଲଗେଇଦିଅ କି ଏଇ 5 ବର୍ଷ ଭିତରେ ମୁଁ କ'ଣ କରୁଛି। ଗୋଟେ ମନ ଭିତରେ ଗୋଟେ ଚ୍ୟାଲେଞ୍ଜ ଲଗେଇଦିଅ, ହେଲା। 5 ବର୍ଷ ଭିତରେ ମୁଁ କ'ଣ କରୁଛି ଦେଖେଇଦେବ। ତମ ଗାଁରେ, ତମ ସାହିରେ ଯିଏ ଟୁପୁର ଟାଇପ୍ର ସବୁ ହେଉଛନ୍ତି କି କ'ଣ କରିବୁ, କ'ଣ ନାହିଁ, ମନ ଭିତରେ ଗୋଟେ ଚ୍ୟାଲେଞ୍ଜ ଲଗେଇଦିଅ, ହେଲା। ମାନେ ଦେଖିବ ଭାଇ, ଆଜି ତମ ପାଖରେ ଟଙ୍କାଟେ ନାହିଁ, ଟଙ୍କାଟେ ନାହିଁ, ମୁଁ ମାନୁଛି, ଆଜି ପାଖରେ ଟଙ୍କାଟେ ନାହିଁ କି ଘର ପରିସ୍ଥିତି ଖରାପ, କିଛି ନାହିଁ, ଖାଲି ଗୋଟେ ଏମିତି ଗୋଟେ ଭିଡ଼ିଓଟେ କରିଦେବ। ଭିଡ଼ିଓଟେ କରିପାରିବ ତ? ଗୋଟେ ଭିଡ଼ିଓ କରିକି ନିଜ ମନର କଥା ପକାଅ, ପାଞ୍ଚ ଜଣଙ୍କୁ କୁହ, କେତେ ହାଲକା ଲାଗିବ ଦେଖିବ ଭାଇ, ମୋତେ କହିବ। ଜଗନ୍ନାଥ ତ ଅଛନ୍ତି, ସମସ୍ତଙ୍କ ସହିତ ରହିବେ। ଭାଇ, ମୁଁ ବି କହୁଛି, ସମସ୍ତେ ସବୁବେଳେ ଭଲ ଥାଆନ୍ତୁ। ଆଜିକା ଦୁନିଆ ଭାଇ ବହୁତ ସେଲ୍ଫିସ୍, ଭାଇ, ବହୁତ ସେଲ୍ଫିସ୍। ଯିଏ ଯେଉଁ ରାସ୍ତାରେ ପାଉଛି, ସେ ସେଇ ରାସ୍ତାରେ ମାଡ଼ି ଚାଲୁଛି। ତ ସେମିତି ମୁଁ ବି କହୁଛି, ଆପଣଙ୍କ ଦ୍ୱାରା ଏଇ କାମ ହେଲାନି ତ ସେଇ କାମରେ, ଯଦି ସେଇ କାମରେ ମାନେ 2% ହେଉଛି, ସେଇ କାମଟାକୁ କେମିତି 5% କରିବ, ସେ ଚିନ୍ତାଧାରା କର। ଏଇ କାମଟା ତ ହେଉନି ତ ଏଇ କାମଟା ଛାଡ଼ିଦିଅ, ଟୋଟାଲ୍ ଛାଡ଼ିଦିଅ, ଅନନି। ଯେଉଁ ସେକେଣ୍ଡ କାମଟା ହେଉଛି, ସେ ସେକେଣ୍ଡ କାମରେ ମାଡ଼ି ଚାଲ, ମାଡ଼ି ଚାଲ। ଦେଖିବ ଲକ୍ଷ୍ୟସ୍ଥଳୀ କେଉଁଠି ଅଛି, ଲକ୍ଷ୍ୟସ୍ଥଳ କେଉଁଠି ଅଛି, ସେଇ ଲକ୍ଷ୍ୟସ୍ଥଳରେ ତୁମେ କ'ଣ ପାଉଛ, ସେଦିନ ମୋତେ କହିବ କି ଭାଇ ନାଇଁ, ମୁଁ ମନ ଭିତରେ ଗୋଟେ 5 ବର୍ଷର ଚ୍ୟାଲେଞ୍ଜ ଲଗେଇଥିଲି, ଏଇ କାମଟା କରିବି ମାନେ କରିବି। ତ ସେଦିନ ମୋତେ କହିବ କି ଭାଇ ନାଇଁ, ମୁଁ କାମଟା କରିକି ସକ୍ସେସ୍ ପାଇଲି। ସେ କାମରୁ 2000 ଟଙ୍କା ପାଅ କି ନହେଲେ 1000 ଟଙ୍କା ପାଅ, ନହେଲେ 100 ଟଙ୍କା ପାଅ, ସେ ଯେତେବେଳେ ତୁମ ମେହନତର ପଇସା ହେଇଥିବ ନା। ନା କ'ଣ କହିଲି ଭାଇ, ଠିକ୍ କହିଲି ନା ଭୁଲ କହିଲି? ଆପଣମାନେ ମୋତେ କମେଣ୍ଟରେ କହିବେ। ମୁଁ ଯଦି ଆପଣଙ୍କୁ କିଛି କହୁଛି ତ ମାନେ ମୋଟିଭେସନାଲ୍ ଗୋଟେ ମନକୁ ଦେଉଛି ଆପଣଙ୍କର। ନିଜ ମନ ଭିତରେ, ରୋଜଗାର କରୁଛ, ଗାଡ଼ି ଚଲାଉଛ, ଠିକ୍ ଅଛି, କାମ କରୁଛ କାହା ପାଖରେ, ଠିକ୍ ଅଛି। ବର୍ତ୍ତମାନ ପାଇଁ ମାନେ ବର୍ତ୍ତମାନ ପରିସ୍ଥିତି ଦେଖୁଛ, ଠିକ୍ ଅଛି। ବର୍ତ୍ତମାନ ପରିସ୍ଥିତି ଦେଖୁଛ, ଘର ଚାଳିବ, ଘର ଚଳିବ, ପ୍ୟାଣ୍ଟ ସାର୍ଟ, ପୋଷାକ, ପିଲା ଛୁଆ, ଯେଉଁମାନେ ମ୍ୟାରେଡ଼ ପର୍ସନ୍ ଅଛ, ଯାହା ପରିସ୍ଥିତି ଭାଇ ଯେମିତି, ପାଞ୍ଚ ଆଙ୍ଗୁଠି ତ ସମାନ ନୁହଁ, କେବେ ବି ପାଞ୍ଚ ଆଙ୍ଗୁଠି ସମାନ ହେଇନଥିଲା କି ହେବନି। ସେମିତି ସମସ୍ତଙ୍କର ପରିସ୍ଥିତି ଠିକ୍ ନୁହଁ। ବ୍ୟାକଗ୍ରାଉଣ୍ଡ ଯାହା ହଉ, ବ୍ୟାକଗ୍ରାଉଣ୍ଡ ଯାହା ହଉ, ନିଜ ପରିସ୍ଥିତି ଯାହା ହଉ, ବର୍ତ୍ତମାନ ଉଠିଯାଅ, ଉଠିଯାଅ। ଏଇଟା କରିବି ମାନେ କରିବି, ଏଇଟା କରିବି ମାନେ କରିବି। ମନ ଭିତରେ ଗୋଟେ 5 ବର୍ଷର ଚ୍ୟାଲେଞ୍ଜ ଲଗେଇଦିଅ। ଦେଖିବା, ଦେଖିବା କିଏ କ'ଣ କରୁଛି। ଗୋଟେ ମନ ଭିତରେ ଗୋଟେ ଚ୍ୟାଲେଞ୍ଜ ଲଗେଇଦିଅ। ସେଦିନ ମୋତେ କହିବ, ନାଇଁ ଭାଇ, ମୁଁ ଏଇ କାମରେ ଯାଇକି ଅନସକ୍ସେସଫୁଲ୍ ହେଇଗଲି। ଯେଉଁ କାମଟା ତୁମେ କରିବ ନା, ମନ ଜ୍ଞାନ ଦେଇକି ଯେଉଁ କାମଟା କରିବ ନା, ସେ କାମଟା କେବେ ବି ଭୁଲ ହେବନି। ମୁଁ ଲେଖିଦେବି ଭାଇ, ନିହାତି ଭାବରେ ଲେଖିଦେବି। ତ ଗୋଟିଏ ଚ୍ୟାଲେଞ୍ଜ ମୁଁ କହୁଛି, ଆପଣମାନେ ଏଇ 5 ବର୍ଷ ଚ୍ୟାଲେଞ୍ଜଟା ରଖନ୍ତୁ କି 5 ବର୍ଷ ଭିତରେ ମୁଁ କ'ଣ କରିବି। ଗୋଟିଏ ଚ୍ୟାଲେଞ୍ଜ ବାସ୍, କ'ଣ କରିବି। ଏଇ ଗୋଟିଏ ଚ୍ୟାଲେଞ୍ଜର ଯେଉଁଦିନ କୋଶ୍ଚିନ୍ ମାର୍କଟା ଉଠିଯିବ ନା, ସେଦିନ ଭାଇ ଦୁନିଆ ବଦଳିଯିବ। ଆପଣମାନେ ୟୁଟ୍ୟୁବରେ ଭଲ କି ଦେଖନ୍ତୁ। ଖାଲି ୟୁଟ୍ୟୁବରେ ଇଆଡ଼ୁ ସିଆଡ଼ୁ ଦେଖିକି କିଛି ଲାଭ ନାହିଁ। ଦେଖିବେ, ଆଜିକାଲି ପ୍ରାୟ ନୂଆ କ୍ରିଏଟର, ପ୍ରାୟ ନୂଆ କ୍ରିଏଟର, ଆଜି ଏମିତି ହେଲା, କାଲି ସେମିତି, ଖାଇଲି, କାଲି ବସିଲି, କାଲି ଉଠିଲି, ଆଜି ମାମୁଁ ଘରକୁ ଗଲି, ଆଜି ଏମିତି ହେଲା, ସେମିତି ହେଲା। ସେ ଭାବୁଛନ୍ତି କ'ଣ ଖାଲି ସେମିତି କରିଦିଅନ୍ତି? ସେମିତି ନାହିଁ ଭାଇ, ଜମା ସେମିତି ନୁହଁ। ନିଜ ମନ ଭିତରେ ଗୋଟେ ସିନସିୟର ଆଣ। ବୁଝିପାରିଲେ? ସିନସିୟରଲେସ୍ ବୋଲି ଲାଇଫ୍ରେ ଟିକେ ସିରିୟସ୍ ହୁଅ। ଯେଉଁ କାମଟା କରିବ, ଟିକେ ସିନସିୟରଲି କର। ଅସୁବିଧା ତ ଭାଇ ସମସ୍ତଙ୍କର ଅଛି। ଯେଉଁ ଦିନକୁ ଯେଉଁଠି କାମ କରୁଛ, 5-10 ମିନିଟ୍ ଛାଡ଼ିକି, 5-10 ମିନିଟ୍ ସେପଟୁ କାଢ଼ିକି, ଏପଟୁ କାଢ଼ିକି, ଏଇଠୁ 5 ମିନିଟ୍, ସେଇଠୁ 5 ମିନିଟ୍ କାଢ଼ିକି, 10 ମିନିଟ୍ କରିକି, ସେ 10 ମିନିଟ୍ରେ ଗୋଟିଏ ଭିଡ଼ିଓ ଆପଣ ଟାଇମ୍ କରିକି ଗୋଟେ ଭିଡ଼ିଓ ପକାନ୍ତୁ ସୋସିଆଲ୍ ମିଡ଼ିଆରେ, ହେଲା? ମନ ଜ୍ଞାନ ଦେଇକି କେମିତି କରନ୍ତି ଭିଡ଼ିଓ, କ'ଣ କରନ୍ତି, କ'ଣ ନାହିଁ, ସବୁ ଶିଖିକି, ଆଜି ତ ହେଲାନି, ନହେଲେ କାଲି କରିବି, କାଲି ନହେଲା ଆଜି କରିବି। ଆଉ ଆଜି ଭିଡ଼ିଓଟା କରିଦେଲି, ଛାଡ଼ିଦେବି, କାଲି ଭିଡ଼ିଓଟା କରିଦେଲି, ଛାଡ଼ିଦେବି, ଭଲ ଲାଗିଲାନି, ଛାଡ଼ିଦେବି, ସେମିତି କିଛି ନାହିଁ। ମନ ଭିତରେ ଗୋଟେ ଚ୍ୟାଲେଞ୍ଜ ଲଗେଇଦିଅ ଭାଇ। ପରିବାର ତ ସମସ୍ତଙ୍କର ଅଛି ଆଉ ଜୀବନ ଅସୁବିଧା ସୁବିଧା ସମସ୍ତଙ୍କର ଅଛି। ଯଦି ପାଠ ପଢ଼ୁଛ ତ ବି ଠିକ୍ ଅଛି, ପାଠ ପଢ଼ିଲେ ବି ଠିକ୍ ଅଛି। ଷ୍ଟୁଡେଣ୍ଟ ଲାଇଫ୍, ଷ୍ଟୁଡେଣ୍ଟ ଲାଇଫ୍। ଯେଉଁମାନେ ପଢ଼ୁନ କି କିଛି କରୁନ, ନିଜ ପାଖରେ ସମୟ ଅଛି, ମୋ ଗାଟା କିଛି ବି, ନିଜ ମନ ଭିତରେ କିଛି ଗୋଟେ ଚ୍ୟାଲେଞ୍ଜ ଲଗେଇ ଦିଅ ମୋ ଭାଇ। ଆଜି ବି ଟାଇମ୍ ଅଛି। 2025 ଅଛି, ଆଉ ମାସେ ଗଲେ ସରିଯିବ। ଆଉ ମାସେ ପରେ 2025 ବି ମଧ୍ୟ ସରିଯିବ, କିନ୍ତୁ ଆପଣ ସେମିତି ହିଁ ପଡ଼ି ରହିଥିବେ, ସେମିତି ହିଁ ପଡ଼ି ରହିଥିବେ। 2001, 2026 ତାରିଖ 1-2 ଆଡ଼କୁ ସେମିତି, 1 ତାରିଖରୁ ବି ମଧ୍ୟ ଆପଣ ସେମିତି ହିଁ ଥିବେ। ଲଗେଇ ଦିଅ, ଜାନ୍ ଜିଗର ସବୁ ଲଗେଇ ଦିଅ। 26, 27, 28, 29, 30, 30ରେ ଦେଖିବେ ଆପଣ କ'ଣ ହେଇଛନ୍ତି। ମୋତେ ଆସିକି କମେଣ୍ଟରେ କହିବେ କି ଭାଇ, ତୁମେ ସେଦିନ ଭିଡ଼ିଓଟା କରିଥିଲ, ମୁଁ ଦେଖିଥିଲି, ବାସ୍ ସେଦିନଠୁ ମୁଁ ଜାନ୍ ଜିଗର ସବୁ ଲଗେଇଥିଲି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛି 2000 ସବସ୍କ୍ରାଇବର୍ ଅଛି। ସେ 2000 ସବସ୍କ୍ରାଇବର୍ ମୋ ଦିନରେ 400 ଥିଲା, ଯେତେବେଳେ ଗୋଟିଏ ଗୋଟି ଗୋଟି ଗୋଟିଏ ଗୋଟେ ଭିଡ଼ିଓ ପକାଇଥିଲି ମୁଁ, ମୋଟିଭେସନାଲ୍ ସ୍ପିଚ୍ ଗୋଟେ କୁକୁରର, ଦେଖିବେ। ମାନେ ସେ ଭିଡ଼ିଓଟା ପକାଇଥିଲି, ଯେତେବେଳେ ମୋର ସବସ୍କ୍ରାଇବର ମାନେ ଗ୍ରୋଥ୍ ହେଲା ନା, ଟିକେ ଟିକେ ଗ୍ରୋଥ୍ ହେଲା, ଦେଖିବେ ସେ ଟାଇମ୍ରେ ମୁଁ ମାନେ କେତେ ଖୁସି ହେଲି। ମାନେ ଗୋଟେ ମିନିଟ୍ ଭାଇ, ମାନେ ଗୋଟେ ମିନିଟ୍ ପରେ ଖାଲି ମାନେ ଏମିତି କ୍ରୋପ୍ କରୁଥିଲି, କେମିତି ଖାଲି ରିଭ୍ୟୁ କରୁଥିଲି, କେତେ ସବସ୍କ୍ରାଇବର ହେଲା, କେତେ ଭ୍ୟୁ ଗଲା। ମାନେ ମୋ ମନରେ ଏତେ ଖୁସି, ମୋତେ କିଛି ନ ମିଳୁ, କିନ୍ତୁ ମନରେ ଗୋଟେ ଖୁସି ଭାଇ। ମାନେ ଟିକେ ଖାଲି ଭିଡ଼ିଓଟା ଗ୍ରୋ କଲା ଉପରକୁ, ମାନେ ଦୁଇ ଚାରିଟା ସବସ୍କ୍ରାଇବର ମିଳିଲା, ମନରେ ଏତେ ଖୁସି। ସେଇଥିପାଇଁ ଦୁନିଆରେ ସମସ୍ତଙ୍କ ଚାରି ପାଖରେ ଯାହାକୁ ଦେଖୁଛ, ସବୁ କାମରେ, ଖାଲି ମୁଁ କହୁନି ସୋସିଆଲ୍ ମିଡ଼ିଆରେ, ସବୁ କାମରେ ସମସ୍ତଙ୍କୁ ସପୋର୍ଟ କର, ସମସ୍ତଙ୍କର ହାତ ଧରିବାକୁ ଟ୍ରାଏ କର, ସମସ୍ତଙ୍କର ମାନେ ସପୋର୍ଟେଡ଼ କିଛି ହେବାକୁ ଟ୍ରାଏ କର, ଯେମିତି ଜଣେ ଜାଣିବ କି ନାଇଁ ଭାଇ, ସେଦିନ ସେ ମୋତେ ହେଲ୍ପ କରିଥିଲା, ତ ଆଜି ମୁଁ ଏମିତି କିଛି କରିପାରିଛି। ତ ମୁଁ କିଛି କହୁନି ଖାଲି ପଇସା ଇନକମ୍ କରିବା କଥା। ସବୁ କାମରେ ଯଦି ତୁମେ ରୋଡ଼ରେ ବି ଚାଲୁଛ ନା, କିଏ ଚାଲିପାରୁନି ତ ତା ଡେଣା ଧରିକି ଟିକେ ରୋଡ଼ ପାର କରିଦିଅ। ସେମିତି ଦୁନିଆରେ ରିଅଲ୍ ମଣିଷ ହେବାକୁ ଟ୍ରାଏ କର ଭାଇ। ରିଅଲ୍ ମଣିଷ, ଏମିତି ମାନେ ରିଅଲ୍ ମଣିଷ ହେବାକୁ ଟ୍ରାଏ କର। ଦେଖିବ, କେହି ସାଥ ନ ଦିଅନ୍ତୁ, କେହି ସାଥ ନ ଦିଅନ୍ତୁ, ଟଙ୍କାଟେ ନଥାଉ, ଭଗବାନ ଥିବେ, ଭଗବାନ ଥିବେ ଭାଇ। ଭଗବାନ ସମସ୍ତଙ୍କ ସହିତ ଅଛନ୍ତି। ଆକାଶ ଖାଲି ପଡ଼ିଛି, ଯେଉଁଠି ବି ଅଛନ୍ତି, ଭଗବାନ ଅଛନ୍ତି। ଆକାଶରେ ଆପଣ ଦେଖୁନାହାନ୍ତି, ଆପଣ ଏଠି ଚାରିପାଖରେ କେହି ନାହାନ୍ତି, କିନ୍ତୁ ଭଗବାନ ଅଛନ୍ତି, ଭଗବାନ ଅଛନ୍ତି। ନହେଲେ ସକାଳ ପାଆନ୍ତାନି, ସୂର୍ଯ୍ୟ ଉଦୟ ହୁଅନ୍ତେନି। ବୁଝିପାରିଲେ ଭାଇ? ଭଗବାନ ଅଛନ୍ତି। କିଏ କହିଲା ଭଗବାନ ନାହାନ୍ତି? ଭଗବାନ ଅଛନ୍ତି। ଆପଣ ଖାଲି ନିଜ କର୍ମ ଠିକ୍ କରି ଚାଲନ୍ତୁ, ନିଜ ମନ ଦୃଢ଼ ମନ ଭାବନା ରଖନ୍ତୁ। ଏତିକି କହି ଭାଇ, ଜୟ ଜଗନ୍ନାଥ, ରଖୁଛି। ଲଗେଇ ଦିଅନ୍ତୁ ଗୋଟେ ଚ୍ୟାନେଲ୍, ଗୋଟେ ଚ୍ୟାଲେଞ୍ଜ ଲଗେଇ ଦିଅନ୍ତୁ ମନ ଭିତରେ, 5 ବର୍ଷ ଭିତରେ ମୁଁ କ'ଣ କରିବି। ଲଗେଇ ଦିଅ ଭାଇ ଚ୍ୟାଲେଞ୍ଜ। ରହୁଛି, ଜୟ ଜଗନ୍ନାଥ।